Good evening friends. ଆଜି ଆମର ଗୋଟେ ବିଷୟବସ୍ତୁ ହେଉଛି, କେଉଁ ଚାଷରେ କେତେ ପରିମାଣରେ ଲାଭ। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଜଣେ ଧାନ ଚାଷ କରୁଛି, ଟଙ୍କାଟିଏ ଖର୍ଚ୍ଚ କଲେ ଅତି ବେଶୀରେ ଟଙ୍କାଏ 20 ପଇସାରୁ ଟଙ୍କାଏ 30 ପଇସା ଭିତରେ ପାଇବ। ଯଦି ଜଣେ ଚାଷୀ ଭାଇ ମୁଗ ବିରି ଚାଷ କରୁଛି, କୋଳଥ ଏବଂ ହରଡ଼ ଏସବୁ ଚାଷ କରୁଛି, ଟଙ୍କାଟିଏ ଖର୍ଚ୍ଚ କଲେ ଅତି ବେଶୀରେ 2 ଟଙ୍କା ପର୍ଯ୍ୟନ୍ତ ପାଇବ। ଯଦି ଜଣେ ଚାଷୀ ଭାଇ ତୈଳବୀଜ ଜାତୀୟ ଫସଲ ଯଥା ବାଦାମ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଉ ରାଶି ଏସବୁ ଚାଷ କରୁଛି, ଟଙ୍କାଟେ ଖର୍ଚ୍ଚ କଲେ 2 ଟଙ୍କା 60 ପଇସା, 2 ଟଙ୍କା 70 ପଇସା ପର୍ଯ୍ୟନ୍ତ ପାଇବ। ଆଉ ଯଦି ଜଣେ ଚାଷୀ ଭାଇ ପନିପରିବା ଚାଷ କରୁଛି, ଟଙ୍କାଟେ ଖର୍ଚ୍ଚ କଲେ ଅତି ବେଶୀରେ 3 ଟଙ୍କା 10 ପଇସା, 3 ଟଙ୍କା 20 ପଇସା ପାଇବ। ଯଦି ଜଣେ ଚାଷୀ ଭାଇ ଟଙ୍କାଟିଏ ଖର୍ଚ୍ଚ କରୁଛି ଛତୁ କିମ୍ବା ମାଛ କିମ୍ବା କୁକୁଡ଼ାରେ, ଟଙ୍କାଟିଏ ଖର୍ଚ୍ଚ କଲେ ଅତି ବେଶୀରେ 3 ଟଙ୍କା 90, 4 ଟଙ୍କା ପର୍ଯ୍ୟନ୍ତ ପାଇବ। ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେକୌଣସି ଚାଷ କରୁଛେ, ପ୍ରଥମେ ନିଜର ଇଣ୍ଟରେଷ୍ଟ ରହିବା ଦରକାର ଏବଂ ଆପଣଙ୍କ ପାଖରେ କେତେ ଭିତ୍ତିଭୂମି ଅଛି, ଆପଣ କେତେ ସମୟ ଦେଇପାରିବେ, ସେଇ ଅନୁସାରେ ପ୍ଲାନିଂ କରି ଚାଷ କରିବା ଦରକାର। କାରଣ ସେଇ ଅନୁସାରେ, ଆପଣଙ୍କର ଭିତ୍ତିଭୂମି ଅନୁସାରେ ଚାଷର ପ୍ଲାନିଂଟା ନିର୍ଦ୍ଧାରିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ତ ଆପଣଙ୍କୁ କହିଲି ପ୍ରତି ଟଙ୍କାଟାରୁ ଆୟ, ସେଇ ଅନୁସାରେ ଆପଣ ପ୍ଲାନିଂ କରିବେ, କେତେ ସମୟ ଦେଇପାରିବେ। କାରଣ ମାଛ ଚାଷ କଲେ ବି ଟଙ୍କାଟେ ଖର୍ଚ୍ଚ କଲେ ଆପଣ 4 ଟଙ୍କା ପର୍ଯ୍ୟନ୍ତ ବି ପାଇବେ। ତେଣୁ ଆପଣଙ୍କ ପାଖରେ କେତେ ସମୟ ଅଛି, କେତେ ସମୟ ଦେଇପାରିବେ, କେତେ ଭିତ୍ତିଭୂମି ଅଛି, କେତେ, ସେଇଟା ବୁଝିବା ଦରକାର। ସେଇ ଅନୁସାରେ ପ୍ଲାନିଂ ୱେରେ ଚାଷ କରିବା ଦରକାର। ଆଉ ସେମିତି ମନ ଇଚ୍ଛା ଚାଷ କଲେ ଆପଣ ସେମିତି କିଛି ପ୍ରଫିଟ୍ ପାଇବେନି। ଆଉ ଇନଭେଷ୍ଟମେଣ୍ଟ ଯେଉଁଟା ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟ କରିକି ଅଧିକ ଲାଭ ପାଇବା ପାଇଁ ହେଲେ ମାଟିଟାକୁ ଅର୍ଗାନିକ୍ ୱେରେ ବା ଜିଆ ଖତ ହେଲା, ଗୋବର ଖତ, ଏସବୁ ୟୁଜ୍ କରିବାକୁ ପଡ଼ିବ। ନିମ୍ବ ପତ୍ର, ନିମ୍ବ ତେଲ ବ୍ୟବହାର କରିବାକୁ ପଡ଼ିବ। ଆଉ ଅର୍ଗାନିକ୍ ଜିନିଷଟାର ଚାହିଦା ରହିଛି ଏବଂ ସେଇଟାର କିପିଂ କ୍ୱାଲିଟି ନିଶ୍ଚିନ୍ତ ଅଧିକ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ଲାନିଂ କରିକି ଚାଷ କରିବା ସହିତ କେଉଁ ଚାଷରୁ କେତେ ଲାଭ, ଆୟ ବ୍ୟୟର ହିସାବ କରି ଚାଷ କରିବା ଦରକାର। କାହିଁକିନା ଆୟ ବ୍ୟୟର ହିସାବ ନ କଲେ ଆପଣଙ୍କର ଲସ୍ ହୋଇପାରେ। ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ଯେମିତି ରାସାୟନିକ ଔଷଧ, ସାର ବେଶୀ ବ୍ୟବହାର ନ କରନ୍ତି। ତେଣୁ ଗୋଟିଏ ଟଙ୍କାରୁ ମୁଁ ଆପଣଙ୍କୁ ହିସାବ କହିଲି, ଧାନ ଚାଷ ହେଉ, ମୁଗ ଚାଷ ହେଉ, ବିରି ଚାଷ ହେଉ, ସେ ତୈଳବୀଜ ଜାତୀୟ ଚାଷ ହେଉ, ପନିପରିବା ହେଉ, ମାଛ ଚାଷ ହେଉ, ଛତୁ ଚାଷ ହେଉ, କୁକୁଡ଼ା ଚାଷ, ଏମିତି ବିଭିନ୍ନ ଗୁଡ଼ିଏ ଚାଷ ତ ମୁଁ କହିଲି। ତେଣୁ ଆପଣ ଲକ୍ଷ୍ୟ ସ୍ଥିର କରି କେଉଁ ଚାଷ କଲେ କେତେ ଲାଭ ହେବ, ସେଇ ଅନୁସାରେ ପ୍ଲାନିଂ କରିକି ଚାଷ କରନ୍ତୁ। କାରଣ ପ୍ଲାନିଂ କରିକି ଚାଷ କଲେ ଆପଣ ଠିକ୍ ୱେରେ ଆପଣଙ୍କର ଚାଷଟା କରିପାରିବେ ଏବଂ ସେ ଚାଷ ପ୍ରତି ଆପଣଙ୍କର ଆଗ୍ରହ ରହିବ। ଆଗ୍ରହ ରହିଲେ ଆପଣ ସମୟଟା କେତେ ଆପଣ କାଢ଼ିକି ଦେଇପାରିବେ, ସେଇଟା ହେଲା ବଡ଼ କଥା। ନର୍ସରୀ ଚାରା ମଧ୍ୟ କରିପାରିବେ। ତେଣୁ କିଛିଟା ଜିନିଷ ମାର୍କେଟିଂ ଉପରେ ଡିପେଣ୍ଡ କରୁଛି। ଯଦି ମାର୍କେଟିଂ ଭଲ ହେବ, ତାହେଲେ ନର୍ସରୀ କଲେ କିଛି ଅସୁବିଧା ନାହିଁ। ଛୋଟ ଜିନିଷ ଯେକୌଣସି ମାଛ ଜାଆଁଳ ହେଲା, କୁକୁଡ଼ା ଚିଆଁ ହେଲା, ନର୍ସରୀ ହେଲା, ଏଗୁଡ଼ାକରେ ପ୍ରଫିଟ୍ ନିଶ୍ଚିନ୍ତ। ଟଙ୍କାଟେ ଖର୍ଚ୍ଚ କଲେ ଆପଣ 5 ଟଙ୍କା ପର୍ଯ୍ୟନ୍ତ ବି ପାଇପାରିବେ। ତେଣୁ ସବୁ ଚାଷୀ ଭାଇ ଭଉଣୀମାନଙ୍କର ଅନୁରୋଧ, ସେମାନେ ପ୍ଲାନିଂ କରିକି ଚାଷ କରନ୍ତୁ ଏବଂ ଚାଷର ମୂଲ୍ୟଟାକୁ ବୁଝନ୍ତୁ। କାରଣ ଯଦି ସେମାନେ ଆୟ ବ୍ୟୟର ହିସାବଟା ନ କରିବେ, ତାହେଲେ ଲାଭ ଲସ୍ଟା ଜାଣିପାରିବେନି ଏବଂ ଯାହାଫଳରେ ସେମାନେ ଲସ୍ ଖାଇବେ। ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ଚାଷଟା କରିବା ଦରକାର ଏବଂ ତିନି ଚାରିଟା ଆଇଟମ୍ କଲେ, ଅନ୍ୟ ଆଇଟମ୍ ସାଇଡ଼୍ ଆଇଟମ୍ ରଖିଥିଲେ, ସେମାନେ ଧର ଗୋଟେ କେଉଁ କ୍ରପ୍ଟା ନଷ୍ଟ ହୋଇଗଲେ ସେଇଟା ସେ ଆଡ଼ଜଷ୍ଟ କରିପାରିବେ। ତେଣୁ ଯେକୌଣସି ଚାଷ କରିବା ପୂର୍ବରୁ ପ୍ରଥମେ ଲକ୍ଷ୍ୟ ସ୍ଥିର କରି ପ୍ଲାନିଂ ୱେରେ ଚାଷ କଲେ ନିଶ୍ଚିନ୍ତ ଆପଣ ଲାଭବାନ ହୋଇପାରିବେ। ସେ କୁକୁଡ଼ା ଚିଆଁ ହେଉ, ସେ ମାଛ ଜାଆଁଳ ହେଉ କି ଛତୁ ମଞ୍ଜି ହେଉ, ଏସବୁ କି ଚାରା ପ୍ରଡ଼କ୍ସନ୍ ହେଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି। ବିଭିନ୍ନ ପ୍ରକାର ଆପଣ ଇଏ କରି ପ୍ଲାନିଂ କରି ଚାଷ କରିପାରିବେ। ଏବଂ ଯେଉଁ ଆପଣଙ୍କୁ କହିଲି, ପ୍ରତି ଟଙ୍କାଟାରୁ ଖର୍ଚ୍ଚ, ଆୟ ବ୍ୟୟର ହିସାବ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।